ଯେତେ ସାରା କାମ ତୁମେ ଭାବିକି ରଖିଛ ନା, ସେ ସବୁକୁ ଏବେ ମୁଁ ତୁମ ଦ୍ୱାରା କରିବାକୁ ଯାଉଛି। ତୁମେ କହି ରହୁଛ ନା, ବାବା ବହୁତ ଦିନରୁ ଏତେ ସାରା କାମ ବାକି ପଡ଼ିଛି, କରିବାକୁ ତ ଚାହୁଁଛି କିନ୍ତୁ ସମୟ ମିଳୁନାହିଁ। ତେଣୁ ଏବେ ଦେଖ ମୁଁ କେମିତି ତୁମର ସମସ୍ତ କାମ ଗୋଟିଏ ପରେ ଗୋଟିଏ କରାଇବି। ତୁମକୁ ମଧ୍ୟ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ। ପାଣି ପିଇବା କମାଅ ନାହିଁ। ଖାଦ୍ୟ ସହ ଯେତେ ପାରୁଛ ପାଣି ପିଅ। ଠିକ୍ ସମୟରେ ଖାଦ୍ୟ ଖାଅ। ଠିକ୍ ସମୟରେ ଶୁଅ। ଠିକ୍ ସମୟରେ ଉଠ। କିଛି ସମୟ ଏକ୍ସରସାଇଜ୍ କର। ତେବେ ତ ଯାଇ ତୁମକୁ ଫୁର୍ତ୍ତି ଲାଗିବ। ଅନ୍ୟମାନଙ୍କ ସହ ବସି ଆଳାପ ଆଲୋଚନା କରିବାକୁ ଭଲ ଲାଗିବ। ଯେଉଁମାନଙ୍କ ପାଇଁ ତୁମେ ପ୍ରତିଦିନ ପ୍ରାର୍ଥନା କରୁଛ, ସେମାନଙ୍କ ବିଷୟରେ ଚିନ୍ତା କର ନାହିଁ। ମୁଁ ତୁମର ପ୍ରତ୍ୟେକ ପ୍ରାର୍ଥନା ଶୁଣିଛି। ଏହା ଦେଖି ମୋତେ ଖୁସି ଲାଗେ ଯେ ଯେଉଁ ଲୋକମାନେ ତୁମ ସହିତ ଭଲ ବ୍ୟବହାର କରନ୍ତି ନାହିଁ, ତୁମେ ସେମାନଙ୍କ ପାଇଁ ମଧ୍ୟ ମୋ ପାଖରେ ପ୍ରାର୍ଥନା କର। ସେଥିପାଇଁ ତୁମେ ମୋର ବିଶେଷ ସନ୍ତାନମାନଙ୍କ ମଧ୍ୟରୁ ଜଣେ। ମୁଁ ତୁମକୁ ବହୁତ ଭଲ ପାଏ। ଖୁସି ରୁହ ଏବଂ ଖୁବ୍ ହସ। ମୋର ବହୁତ ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇ ରାମ, ଜୟ ସାଇ ରାମ।